ନୂଆପଡ଼ା ଜିଲ୍ଲା ବୋଡ଼େଲ ବ୍ଲକରେ ବର୍ଷ ବର୍ଷ ଧରି ପାନୀୟ ଜଳର ସମସ୍ୟା ଦେଖା ଦେଉଥିବା ବେଳେ ପୁଣି ଏକ ଅଭିଯୋଗ ହୋଇଛି ଲର୍କା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପଲେନବସା ଗ୍ରାମରେ। ଉକ୍ତ ଗ୍ରାମରେ 400 ଆଦିବାସୀ ଲୋକ ବାସ କରନ୍ତି। ନଳକୂପ କହିଲେ ମାତ୍ର ଗୋଟିଏ। ରାତି 3ଟାରୁ ପିଇବା ପାଣି ପାଇଁ ଲମ୍ବା ଲାଇନ୍ ଲାଗିବାକୁ ପଡ଼େ। ଆଦିବାସୀମାନଙ୍କ ପାଇଁ ରାଜ୍ୟ ସରକାର ମାଲମାଲ ଯୋଜନା କରି ନିଜର ସଫଳତାର କାହାଣୀ ଲୋକଙ୍କୁ ଶୁଣାଉଥିବା ବେଳେ ପଲେନବସା ଗ୍ରାମ ପାଇଁ ସବୁ ଯୋଜନା ଫେଲ୍ ମାରିଛି। ପ୍ରାପ୍ତ ଖବର ଅନୁସାରେ ଦୀର୍ଘ 2 ବର୍ଷ ହେବ ଉକ୍ତ ଗ୍ରାମରେ ପାନୀୟ ଜଳର ସମସ୍ୟା ପାଇଁ ଲୋକେ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ବହୁ ଲୋକ ପ୍ରାଣ ହରାଇଛନ୍ତି। ଲୋକଙ୍କୁ ଆଶ୍ୱାସ୍ତି ଦେବା ପାଇଁ ବସୁଧା ଯୋଜନାରେ ଏକ ଓଭରହେଡ୍ ଟାଙ୍କି ଲଗାଇଦେଲେ ସତ, କିନ୍ତୁ ତାହା ମଧ୍ୟ କାମରେ ଆସୁନାହିଁ। ଏହି ସମସ୍ୟାକୁ ପାନୀୟ ଜଳ ଯୋଗାଣର କନିଷ୍ଠ ଯନ୍ତ୍ରୀଙ୍କୁ ଜଣାଯାଉଥିଲେ କର୍ଣ୍ଣପାତ କରୁନାହାନ୍ତି ବୋଲି ଗ୍ରାମବାସୀ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ପ୍ରକାଶ କରିଛନ୍ତି। ଓ ଆସନ୍ତା କିଛି ଦିନ ମଧ୍ୟରେ ପାନୀୟ ଜଳର ସମସ୍ୟା ସମାଧାନ ନ ହୁଏ ତାହେଲେ ବ୍ଲକ ଅଫିସ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବ ବୋଲି ଗ୍ରାମବାସୀ ପକ୍ଷରୁ ଚେତାବନୀ ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ବୋଡ଼ାନ ବ୍ଲକରୁ ଭାଗ୍ୟବାନ ମାଝୀଙ୍କ ରିପୋର୍ଟ, AKN ନ୍ୟୁଜ। ମାଝି ଗାଁ ପଲେନ ବସା, ମୁଇଁ ଯେନ୍ ଦିନରୁ ଏଇ ଗାଁକେ ବହି କରି ଆସିଛେ, ଏଦିନରୁ ପାଣିର ସମସ୍ୟା ଦେଖାଯାଉଛେ। ଲୋକମାନେ ହରିଆନ ହଉଛନ୍, ପାନ୍ ଲାଗି ଗୁଟେ ନଲ ଅଛେ। ଆମେ ସରପଞ୍ଚ ସମିତିକେ ବି କହିନୁ ନା କିଛି ନି କର୍ବା, ଯଦି ଆମର କଥା ନି ଶୁନବେ ବୋଲେ ବିଡ଼ିଓ ପାଖକେ ଯିମୁ, ଜେଇ ପାଖକେ ଯିମୁ, ଆରୁ ତାଲା ମାରି କରି ଆସମୁ, ଆରୁ ଷ୍ଟ୍ରାଇକ୍ ବି କର୍ମୁ। ପାନ୍ ଲାଗି ରୋଗ ବି ହଉଛେ, ଖରାପ ପାନ୍ ବାହାରୁଛେ, ଯେମିତି ଲାଗିକି କିଡ଼ନୀ ରୋଗ ହଉଛେ, ଆରୁ ଲୋକମାନେ ଖରାପ ମରି ବି ଯାଉଛନ୍। ହେଲେ ସରକାର ଶୁନବାର ବି ନିକି କିଛି ନି।